ହିରୋ ହରିଲାଲ ଡାଇଲଗ୍ ହେଲା ହଁ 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 ମୁଁ କରିବ ତା ବୋଲି ମୋତେ ଅପମାନ କରିବ। ହରି ରେଡ଼ି ତ? ହଁ ସାର୍ ରେଡ଼ି। ଲାଇଟ୍ କ୍ୟାମେରା ଏଣ୍ଡ ଆକ୍ସନ୍। ହଁ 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 ମୁଁ କରିବ। ହେଲେ ମୋର କିରା ଭୁଲ, ମୁଇଁ ତ ଗରିବ ଘରେ ଜନ୍ମ ହେଇଛି। ଆରେ ହିରୋ ହରିଲାଲ ଡାଇଲଗ୍ ଠିକ୍ ସେ କୁହ। ହଁ ସାର୍ ଏବେ ହବ। ଲାଇଟ୍ କ୍ୟାମେରା ଏଣ୍ଡ ଆକ୍ସନ୍। ହଁ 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 ମୁଁ ଗରିବ। ଗରିବ ହେଲେ ହେଠୁ କିରା ହେଲା? ଆବେ ଶଳା ହରିଲାଲ ମାରିକି ଗାଣ୍ଡି କରିଦେବି ଲାଲ। ଏତେ ଡାଇଲଗ୍ କହିପାରୁନୁ ଶଳା ବାଳଡ଼ା ହିରୋ ହବୁ। ସାର୍ ଆଉ ଥରେ। ହଉ ଲାଇଟ୍ କ୍ୟାମେରା ଏଣ୍ଡ ଆକ୍ସନ୍। ହଁ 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 ମୁଁ ଗରିବ। ହେଲେ ଗାଣ୍ଡି କିଏ ମାରିବ? ଶଳା ଚପ ତୁ ଏତିକି ଟିକେ ଡାଇଲଗ୍ କହିପାରୁନୁ ବେ। ହଁ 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 ମୁଁ ଗରିବ ତା ବୋଲି ମୋତେ ଅପମାନ କରିବ। ହଁ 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 ମୁଁ ଗରିବ ତା ବୋଲି ତମେ ମୋତେ ଅପମାନ କରିବ। ବାସ୍ ଏମିତି ହିଁ ତତେ କ୍ୟାମେରା ଆଗରେ କହିବାର ଅଛି। ଲାଇଟ୍ କ୍ୟାମେରା ଆକ୍ସନ୍। ହଁ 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 ମୁଁ ଗରିବ। ହେଲେ କ୍ୟାମେରା ଆଗରେ କିଏ ମରେଇ ହବ? ଶଳା ତୁ ମରେଇ ହବୁ। କ୍ୟାମେରା ଆଗରେ ଡାଇରେକ୍ଟର ମରେଇ ହବ। ଆଉ ଯଦି ପଦେ କଥା କହିଛୁ ବିନା କଣ୍ଡମରେ ତତେ ଗାଣ୍ଡି ମାରିଦେବି। ଡାଇରେକ୍ଟର ବିନା କଣ୍ଡମରେ ଗାଣ୍ଡି ମରେଇ ହବ। भाई और बहनों सब्सक्राइब करो।